ଖୁସି ଲାଗୁଛି ସାମ୍ବିଧାନିକ କ୍ଷମତା ଲୋକଙ୍କ ପାଖକୁ ଯିବ ଏବଂ ଦାୟିତ୍ୱ ମିଳିଲା ଆଉ ଗୋଟେ ଦାୟିତ୍ୱ ଏବେ ଦାୟିତ୍ୱ ମିଳିଥିଲା ବିଧାୟକ ଦାୟିତ୍ୱ ଲୋକେ ଦେଇଥିଲେ ଆଜି ଆଉ ଗୋଟେ ଦାୟିତ୍ୱ ପାର୍ଟି ମଧ୍ୟ ଦେଲା ଯେ ମତେ ଏବେ ଆସିଲା ଯେ ନିମନ୍ତ୍ରଣ ଆସିଲା ଶପଥ ପାଠକୁ ଆସନ୍ତୁ ବୋଲି ଶପଥ ପାଠ ଉତ୍ସବକୁ ମୁଁ ଗୋଟେ ନିଶ୍ଚୟ ଖୁସି ଅନୁଭବ କରୁଛି ଲୋକଙ୍କ ସେବା କରିବା ପାଇଁ ଉତ୍କଣ୍ଠା ଥିଲା କଣ କହିବେ ଶ୍ରେୟ ସବୁ କାହାକୁ ଦେବେ କେମିତି ରହିଥିଲା ଶ୍ରେୟ ପ୍ରଥମ ଶ୍ରେୟ ମୋ ଜନତାଙ୍କୁ ମୋ ପାର୍ଟିକୁ ମୋ ନେତାଙ୍କୁ ଏବଂ ଆମ ରାଜ୍ୟ ସଭାପତି ମନମୋହନ ସାମଲ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇ ମୋହନ ବାବୁ ଏବଂ ଆମର ସର୍ବୋଚ୍ଚ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି ସେମାନଙ୍କର କାରଣରୁ ହିଁ ଆଜି ଆମକୁ ଦାୟିତ୍ୱ ମିଳିଛି ତେବେ ଯେଉଁମାନଙ୍କୁ ମନ୍ତ୍ରୀ ହେବା ପାଇଁ ଫୋନ୍ କଲ୍ ଆସିଛି ବା ସେମାନଙ୍କ ନାଁ ଆମେ କହୁଛୁ ଯେ ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ବିଧାୟକ ବିଭୂତି ଜେନା ଗୋପାଳପୁର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଧାମନଗର ବିଧାୟକ ଏ ସମସ୍ତଙ୍କୁ ବର୍ତ୍ତମାନ ଫୋନ୍ କଲ୍ ଆସିବା ଆରମ୍ଭ ହୋଇସାରିଛି ଏବଂ ଏମାନଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ଯେଉଁଥିପାଇଁ ମନ୍ତ୍ରୀ ହେବା ପାଇଁ ଫୋନ୍ କଲ୍ ଆସିଛି ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ବିଧାୟକ ପାରାଦୀପ ବିଧାୟକଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି ସମ୍ପଦ ସ୍ୱାଇଁ ପାରାଦୀପ ବିଧାୟକ ଆଙ୍କୁ ମଧ୍ୟ କଲ୍ ଆସିଛି ମୁକେଶ ମହାଲିଂ ଲୋଇସିଆଁ ବିଧାୟକ ତାଙ୍କୁ ମଧ୍ୟ କଲ୍ ଆସିଛି ଜଣଙ୍କ ପରେ ଜଣେ ନେତାଙ୍କୁ ଫୋନ୍ କଲ୍ ଆସୁଛି ମନ୍ତ୍ରୀ ହେବା ପାଇଁ ସେ ସମସ୍ତଙ୍କୁ ଫୋନ୍ କଲ୍ ଆସୁଛି ଯାହା ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଅନ୍ୟପଟେ ବିମାନବନ୍ଦର ଦୃଶ୍ୟ ବି ଆପଣ ଦେଖୁଛନ୍ତି ଜଣଙ୍କ ପରେ ଜଣେ ଅତିଥି ମଧ୍ୟ ଆସି ପହଞ୍ଚୁଛନ୍ତି ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ବିଧାୟକ ଯାହାଙ୍କୁ ମନ୍ତ୍ରୀ ହେବା ପାଇଁ ଫୋନ୍ କଲ୍ ଆସିଛି ସମ୍ପଦ ସ୍ୱାଇଁ ପାରାଦୀପ ବିଧାୟକ ମନ୍ତ୍ରୀ ହେବା ପାଇଁ ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି ମୁକେଶ ମହାଲିଂ ଲୋଇସିଆଁ ବିଧାୟକ ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି ଲଗାତାର ଭାବରେ ଆପଣମାନେ ଦେଖୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ବିଧାୟକ ତାଙ୍କୁ ଫୋନ୍ କଲ୍ ଆସିଛି ମନ୍ତ୍ରୀ ହେବା ପାଇଁ ଏବଂ ବିଭୂତି ଜେନା ଗୋପାଳପୁର ବିଧାୟକ ଯାହାଙ୍କର ଅଡିଓ ବାର୍ତ୍ତାଳାପ ମଧ୍ୟ ଆପଣ ଶୁଣୁଥିଲେ ସେ ମଧ୍ୟ ଖୁସି ଅଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି ମନ୍ତ୍ରୀ ହେବା ପାଇଁ କେଉଁମାନଙ୍କୁ କଲ୍ ଆସିଛି ଗୋଟିଏ ପଟେ ଆପଣ ଦେଖୁଛନ୍ତି ଅନ୍ୟପଟେ ବିମାନବନ୍ଦର ଦୃଶ୍ୟ ବି ଆପଣ ଦେଖୁଛନ୍ତି କାହିଁକିନା ଲଗାତାର ଆମର ନଜର ରହିଛି ଜଣଙ୍କ ପରେ ଜଣେ ଅତିଥି ଆସି ପହଞ୍ଚୁଛନ୍ତି ଯେହେତୁ ସମୟ ପାଖେଇ ଆସିଲାଣି ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ ଅତିଥି ଏବଂ ଯେଉଁଥିପାଇଁ ଆପଣମାନେ ଦାର୍ଶକ ଚିତ୍ର ଦେଖୁଛନ୍ତି जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।